ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଓ ସାମାଜିକ ସଚେତନତାକୁ ନେଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆମର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଓ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଟିପି ଆମର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଜାତୀୟ ଶିକ୍ଷାନୀତି 2020 ଉପରେ ପର୍ଯ୍ୟବେସିତ। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ କସ୍ତୁରୀ ରଙ୍ଗନଙ୍କର ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ସଦସ୍ୟମାନେ ଥିଲେ ବସୁଧା କାମାତ, ମଞ୍ଜୁଳା ଭାର୍ଗବ, ଆର୍ ଏସ୍ କୁରିଲ, ଟି ଭେଙ୍କଟମଣି, କେ ଏମ୍ ତ୍ରିପାଠୀ, ମାଝାର ଆସିଫ, ଏମ୍ କେ ଶ୍ରୀଧର। କମିଟି 484 ପେଜ୍ର ଡ୍ରାଫ୍ଟ ପଲିସିକୁ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କଲା। ଏଠି ପ୍ରଶ୍ନ, ପୂର୍ବ ଶିକ୍ଷାନୀତିକୁ ପରିବର୍ତ୍ତନ କରିବାକୁ ପଡ଼ିଲା କାହିଁକି? ଦେଶ ଯେତେବେଳେ କରୋନାରେ ଆର୍ଥିକ ଭାବେ ରୁଗ୍ଣ ସ୍ଥିତିରେ, ସେତେବେଳେ ଏଇଭଳି ଗୋଟିଏ ବିରାଟ ନିଷ୍ପତ୍ତି କେନ୍ଦ୍ର ସରକାର ନେଲେ କାହିଁକି? ପୂର୍ବ ଶିକ୍ଷାନୀତି 34 ବର୍ଷର ପୁରୁଣା, ଅର୍ଥାତ୍ 1986 ମସିହା ଶେଷ ଥର ପାଇଁ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍କୁ ଚେଞ୍ଜ କରାଯାଇଥିଲା ଏବଂ ସେହି ନୀତିରେ ସମଗ୍ର ଦେଶର ଏକକ ଶିକ୍ଷା ଆଇନରେ କାର୍ଯ୍ୟକାରୀ ଚାଲିଥିଲା। ସେ ସମୟର ଆବଶ୍ୟକତା, ଦେଶର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ନେଇ ଶିକ୍ଷା ଆଇନ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏକବିଂଶ ଶତାବ୍ଦୀର ଶିକ୍ଷାକୁ ଭାଇବ୍ରାଣ୍ଟ, ଅଧିକ କ୍ରିୟାଶୀଳ ତଥା ଅଧିକ ସମୟ ଉପଯୋଗୀର ଆବଶ୍ୟକତା। ତେଣୁ ପଲିସିରେ କିଛି ପରିବର୍ତ୍ତନ କରାଗଲା। ପଲିସି ଯେଉଁ ଭିଜନ ଡକୁମେଣ୍ଟ ଦେଶ ଆଗରେ ରଖିଲା ବା ଭବିଷ୍ୟତ ଦୃଷ୍ଟି, ତା ଉପରେ ଟିକେ ନଜର ଦେବା। 2020 ଜାତୀୟ ଶିକ୍ଷାନୀତି ଏକ ଭାରତ କୈନ୍ଦ୍ରିକ ଶିକ୍ଷା ପ୍ରଣାଳୀ କଳ୍ପନା କରେ, ଯାହା ସମସ୍ତଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରି ଆମ ରାଷ୍ଟ୍ରକୁ ଗୋଟିଏ ନ୍ୟାୟସଙ୍ଗତ ଏକ ଜୀବନ ଜ୍ଞାନ ସମାଜରେ ନିରନ୍ତର ଭାବେ ପରିବର୍ତ୍ତନ କରିବାକୁ ପ୍ରୋତ୍ସାହନ କରିଥାଏ। ନୂତନ ଶିକ୍ଷାନୀତିରେ ପୂର୍ବ ଆଇନକୁ ସମ୍ପୂର୍ଣ୍ଣ ଭାବେ ବଦଳାଯାଇ ନାହିଁ। ଆବଶ୍ୟକତା ସ୍ଥଳେ କିଛି ପରିବର୍ତ୍ତନ କରାଯାଇଛି, କିଛି ସଂଶୋଧିତ ଏବଂ କିଛି ନୂତନ ଯୋଗ କରାଯାଇଛି। ନୂତନ ନୀତିରେ ଥିବା ପଲିସି ପୂର୍ବ କମିଶନମାନଙ୍କ ଭିତ୍ତିପ୍ରସ୍ତରରୁ ଉଦ୍ଧାର କରାଯାଇଛି, ଯଥା ଯେମିତି ବିଶ୍ୱବିଦ୍ୟାଳୟ କମିଶନ 1948 ବା ତାହାକୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କମିଶନ ମଧ୍ୟ କୁହାଯାଏ। ସେମିତି ସେକେଣ୍ଡାରୀ ଶିକ୍ଷା କମିଶନ 1952-53, କୋଠାରୀ କମିଶନ 1964-66, ଜାତୀୟ ଶିକ୍ଷାନୀତି 1968, 1986 ଏବଂ ଜାତୀୟ ଶିକ୍ଷାନୀତି ସଂଶୋଧିତ 1992ରୁ ମୂଳ ପଲିସିରୁ କିଛି କିଛି ପରିବର୍ତ୍ତନ କରାଯାଇଛି। ଜୁଲାଇ 29, 2020 ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଏବଂ ଶିକ୍ଷାମନ୍ତ୍ରୀ ମାନ୍ୟବର ରମେଶ ପୋଖରିଆଲଙ୍କର ଉପସ୍ଥିତିରେ କେନ୍ଦ୍ର କ୍ୟାବିନେଟ୍ ଏନ୍ଇପି 2020ର ମୋହର ମାରିଲା। ସେଇଦିନଠୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ପାରିତ ହେଲା। ଯେଉଁ ସବୁ ଦିଗ ପ୍ରତି ପଲିସି ଦୃଷ୍ଟି ଦିଆଯାଇଛି, ତାହାର ଟିକେ ଆଲୋକପାତ କରିବା। ପ୍ରଥମ ପଏଣ୍ଟ, 2030 ସୁଦ୍ଧା 100% ଛାତ୍ରଛାତ୍ରୀ ବିଦ୍ୟାଳୟର ନାମ ଲେଖିବେ। ଭୌଗୋଳିକ ଦୃଷ୍ଟିକୋଣ ବା ସାମାଜିକ ବା ଅର୍ଥନୈତିକ ପ୍ରତିବନ୍ଧକ ପାଇଁ ଶିକ୍ଷାର ମୁଖ୍ୟ ସ୍ରୋତରେ ଯେଉଁମାନେ ସାମିଲ ନଥିଲେ ବା ସାମିଲ ହୋଇପାରୁନାହାନ୍ତି, ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେବା ବା କୁହାଯାଇପାରେ ରାଇଟ୍ ଟୁ ଏଜୁକେସନ୍ 2009କୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା। ବର୍ତ୍ତମାନ 100% ପିଲା ଯେତେବେଳେ ଶିକ୍ଷାର ପରିଧି ଭିତରକୁ ଆସିବେ, ତେଣୁ ଶିକ୍ଷାର ବ୍ୟାପକ ପରିସର ବଢ଼ିବା ଦରକାର ବା ଭିତ୍ତିଭୂମିର ପରିବର୍ତ୍ତନ ଆବଶ୍ୟକ। ଭିତ୍ତିଭୂମି ଅଧିକ ସୁଦୃଢ଼ କରାଯିବା ଦରକାର। ତେଣୁ ସରକାରଙ୍କ ପାଇଁ ଏ ଗୋଟିଏ ଚ୍ୟାଲେଞ୍ଜ ହେବ। ମୁକ୍ତ ବିଦ୍ୟାଳୟ ମାଧ୍ୟମରେ 2 କୋଟି ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଆଣିବା ଉପରେ କମିଟି ଗୁରୁତ୍ୱ ଦେଇଛି। ଯେମିତି ବିଭିନ୍ନ ରାଜ୍ୟରେ ଯେଉଁ State Open School, National Institute of Open Schooling, Indira Gandhi National Open University, ସେମିତି ବିଭିନ୍ନ ରାଜ୍ୟମାନଙ୍କର ଯେଉଁ ମୁକ୍ତ ବିଶ୍ୱବିଦ୍ୟାଳୟମାନ ରହିଛି ବା ଡିଷ୍ଟାନ୍ସ ଲର୍ଣ୍ଣିଂ ସେଣ୍ଟର ରହିଛି, ସେ ମାଧ୍ୟମରେ ପିଲାମାନଙ୍କୁ ଆଣିବା, ଶିକ୍ଷା ଦେବା। ଯେଉଁମାନେ ଶିକ୍ଷାର ମୁଖ୍ୟ ସ୍ରୋତ ନଥିଲେ, ସେମାନେ ପୁଣି ଯୋଡ଼ି ହେବେ। କିନ୍ତୁ ଏଠି ମଧ୍ୟ ଭିତ୍ତିଭୂମିର ଘୋର ଅଭାବ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ସରକାର ପାଇଁ। କମିଟି ଯେଉଁ ଗୁରୁତ୍ୱାରୋପ ଦେଇଛି, ଏତେ ସଂଖ୍ୟାର ଛାତ୍ର ନୂତନ ଭାବେ ଯୋଡ଼ି ହେବେ, ଛାତ୍ର ପାଇଁ ସେମିତି ନୂତନ ଭାବରେ ବିଦ୍ୟାଳୟ ବା ଓପନ୍ ସ୍କୁଲିଂ ନାହିଁ, ସିଷ୍ଟମ୍ ନାହିଁ। ତେଣୁ ନୂଆ କରି ସେଗୁଡ଼ିକ ଗଢ଼ାଯିବ, ନୂତନ ଶିକ୍ଷା ବା ଶିକ୍ଷକ ନିଯୁକ୍ତି ପାଇବେ। ତେଣୁ ଇଏ ଗୋଟିଏ ଅତିରିକ୍ତ ଆର୍ଥିକ ବୋଝ କୁହାଯାଇପାରେ ଏବଂ ଯେଉଁମାନେ ବିଭିନ୍ନ କାମଧନ୍ଦାରେ ଛାତ୍ରଛାତ୍ରୀମାନେ ନିୟୋଜିତ ଅଛନ୍ତି ବା କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କୁ ପୁଣି ଶିକ୍ଷାର ମୁଖ୍ୟ ସ୍ରୋତକୁ ଆଣିବା, ଇଏ ସରକାରଙ୍କର ଗୋଟେ ମାନସିକତାର ପରିବର୍ତ୍ତନ ଆବଶ୍ୟକ। ତା ସଙ୍ଗେ ସଙ୍ଗେ ସମାଜର ଗୋଟେ ମାନସିକତାର ପରିବର୍ତ୍ତନ ଆବଶ୍ୟକ, ନହେଲେ ଇଏ ସକ୍ସେସ୍ ହେବ ନାହିଁ। ପୁଣି କମିଟି ଯେଉଁ ଗୁରୁତ୍ୱ ଦେଇଛି ପ୍ରତି ଲୋକାଲିଟି ବା ଡିଷ୍ଟ୍ରିକ୍ଟ ମାନଙ୍କରେ ଏମିତି ଓପନ୍ ସ୍କୁଲ ଖୋଲିବା, ତାହା କେତେ ମାତ୍ରା ସମ୍ଭବ ହେବ ସମୟ କହିବ। 1986 ମସିହାରେ ଯେଉଁ ଶିକ୍ଷାର ପ୍ୟାଟର୍ନ ଥିଲା 10+2, ତା'ର ଯୁଗ ଶେଷ ହୋଇଛି କୁହାଯିବ। ବର୍ତ୍ତମାନ 10+2 ଶିକ୍ଷା ସିଷ୍ଟମରୁ ପରିବର୍ତ୍ତନ କରାଯାଇ 5+3+3+4 ଏହି ପ୍ୟାଟର୍ନରେ ଶିକ୍ଷା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ। ପୂର୍ବରୁ 12 ବର୍ଷ ସ୍କୁଲ କାର୍ଯ୍ୟକ୍ରମ ଥିଲା, ଏବେ 14 ବର୍ଷକୁ ବୃଦ୍ଧି କରାଯାଇଛି। ଯେଉଁ ଅଧିକ 2 ବର୍ଷ ଅଙ୍ଗନବାଡ଼ି ଶିକ୍ଷା ଥିଲା, ତାକୁ ଏବେ ସ୍କୁଲ ଶିକ୍ଷା ସହିତ ମିଶ୍ରଣ କରାଯାଇଛି। 3ରୁ 8 ବର୍ଷ 5ଟି ଶ୍ରେଣୀକୁ ପ୍ରାରମ୍ଭିକ ପର୍ଯ୍ୟାୟ, 8ରୁ 12 ବର୍ଷ 3ଟି ଶ୍ରେଣୀକୁ ପ୍ରସ୍ତୁତି ପର୍ଯ୍ୟାୟ, 11ରୁ 14 ବର୍ଷ 3ଟି ଶ୍ରେଣୀକୁ ମଧ୍ୟମା ପର୍ଯ୍ୟାୟ ଏବଂ 14ରୁ 18 ବର୍ଷର 4ଟି ଶ୍ରେଣୀକୁ ଉଚ୍ଚ ବା ଦ୍ୱିତୀୟ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏଠି ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁ 2 ବର୍ଷ ଅଙ୍ଗନବାଡ଼ି ଶିକ୍ଷା ସ୍କୁଲ ଶିକ୍ଷା ସହିତ ମିଶ୍ରଣ ହେବ ନା 3 ବର୍ଷ ସ୍କୁଲ ଶିକ୍ଷା ଅଙ୍ଗନବାଡ଼ି ସହିତ ମିଶିବ, ଏଠି ଗୋଟିଏ ବିରାଟ ପ୍ରଶ୍ନ। ଯଦି ଅଙ୍ଗନବାଡ଼ି ସହ 3 ବର୍ଷ ସ୍କୁଲ ଶିକ୍ଷା ମିଶେ, ପ୍ରଶାସନକୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ପ୍ରଥମତଃ ଅଧିକ ଟ୍ରେଣ୍ଡ ଆଣ୍ଡ ସ୍କିଲ୍ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହେବେ, ଅଧିକ 3ଟି ଶ୍ରେଣୀ ପାଇଁ ଭିତ୍ତିଭୂମିର ଆବଶ୍ୟକ। ଦ୍ୱିତୀୟଟି, ଯଦି ଅଙ୍ଗନବାଡ଼ି ସ୍କୁଲ ଶିକ୍ଷା ସହିତ ମିଶେ, ସେଠି ମଧ୍ୟ ସେହି ସମାନ ପ୍ରଶ୍ନ। ସ୍କୁଲ ଗୁଡ଼ିକ ଭିତ୍ତିଭୂମି ସଜାଡ଼ିବା ପାଇଁ ପଡ଼ିବ, ଅଧିକ ଶିକ୍ଷକ ବା ଅଙ୍ଗନବାଡ଼ି କର୍ମୀ ସେଠି ବି ନିଯୁକ୍ତି ହେବେ। ଶିକ୍ଷା ବର୍ତ୍ତମାନ ପଲିସିରେ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ତାହା ହେଉଛି ଭାଷା ଭିତ୍ତିକ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷା ଲାଭ କରିବେ, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗଣିତ ଉପରେ ବିଶେଷ ଧ୍ୟାନ ଦିଆଯିବ। ପଲିସି ଏହି କଥା ଉପରେ ଅଧିକ ଗୁରୁତ୍ୱ ଦେଇଛି। ମାତୃଭାଷାର ଶିକ୍ଷା ଅଧିକ ବୋଧଗମ୍ୟ, କ୍ରିୟାଶୀଳ ହେବ ବୋଲି କମିଶନ ମତ ପୋଷଣ କରିଛି। ଆବଶ୍ୟକ ତଳେ ଏକ ଭାଷା ସୂତ୍ରୀ କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। କମିଟି ଉଚ୍ଚତର ଶ୍ରେଣୀ ପାଇଁ ତ୍ରିଭାଷୀ ସୂତ୍ରୀ କାର୍ଯ୍ୟକ୍ରମ ଦେଶ ସାରା ଲାଗୁ କରିବାର ମତ ପୋଷଣ କରିଛି। ସେଥିରେ ରହିବ ମଦର ଟଙ୍ଗ ବା ଆଞ୍ଚଳିକ ଭାଷା, ଇଂଲିଶ ଏବଂ ହିନ୍ଦୀ। ଏବଂ ପଲିସିରେ ଭାଷାକୁ ନେଇ ବଡ଼ କଣ୍ଟ୍ରୋଭର୍ସି ବର୍ତ୍ତମାନ ସୃଷ୍ଟି ହେଇଛି। ଜେନେରାଲି ନର୍ଥ ଇଣ୍ଡିଆ କିମ୍ବା ଯେଉଁ ହିନ୍ଦୀ ସ୍ପିକିଂ ଏରିଆ ଆମର ଅଛନ୍ତି, ସେଥିରେ କୌଣସି ସୃଷ୍ଟି ହେବାର ସମ୍ଭାବନା ନାହିଁ, କିନ୍ତୁ ନନ୍ ହିନ୍ଦୀ ସ୍ପିକିଂ ଏରିଆ ଓ ସାଉଥ୍ ଇଣ୍ଡିଆରେ ହିନ୍ଦୀକୁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରୂପେ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବା ହିନ୍ଦୀକୁ ଗୋଟିଏ ରାଷ୍ଟ୍ରଭାଷାର ମର୍ଯ୍ୟାଦା ମଧ୍ୟ ଦେଇନାହାନ୍ତି। ଏଥିପାଇଁ South India National Education Policy 2020 ମଞ୍ଜୁର ହେଲା ପରେ ଭାଷା ପାଇଁ ବଡ଼ ବଡ଼ ଆନ୍ଦୋଳନମାନ ସୃଷ୍ଟି ହୋଇଥିଲା। ବର୍ତ୍ତମାନ କରୋନା ସମୟରେ ସେଇ ଆନ୍ଦୋଳନ ଗୁଡ଼ିକ ଟିକେ ଶିଥିଳ ପଡ଼ିଛି। ପରବର୍ତ୍ତୀ ସମୟର ତା'ର ରୂପରେଖ କ'ଣ ହେବ ସମୟ କହିବ। କିନ୍ତୁ ସ୍ୱାଧୀନତା ପରଠାରୁ ତାମିଲନାଡ଼ୁ ତା'ର 2 ଲାଙ୍ଗୁଏଜ୍ ପଲିସିରେ ଶିକ୍ଷା ବ୍ୟବସ୍ଥାକୁ ଚଲାଇ ରଖିଛି। ତାମିଲନାଡ଼ୁରେ ତାମିଲ ମାତୃଭାଷା ରୂପରେ ଏବଂ ଇଂଲିଶ ଦ୍ୱିତୀୟ ଭାଷା ରୂପରେ ବ୍ୟବହାର ହେଉଛି। ତାମିଲ ପିଲାମାନେ ମଧ୍ୟ ସର୍ବଭାରତୀୟ ସ୍ତରରେ କୌଣସି ଗୁଣରେ କମ୍ ନୁହନ୍ତି। ସର୍ବଭାରତୀୟ ସ୍ତରରେ ଯେତେ UPSC examination ବା ମେଡ଼ିକାଲ ଏକ୍ଜାମିନେସନ୍, ସେଥିରେ ସଫଳ ହେଉଛନ୍ତି। ତେଣୁ ସେମାନେ ତୃତୀୟ ଭାଷା ହିନ୍ଦୀକୁ ଗ୍ରହଣ କରିବା ପାଇଁ ଉଚିତ ମନେ କରୁନାହାନ୍ତି। ଅନ୍ୟ କିଛି ରାଜ୍ୟ ଓଡ଼ିଶା ପରି ସେମାନେ ହିନ୍ଦୀ ବଦଳରେ ଥାର୍ଡ଼ ଲାଙ୍ଗୁଏଜକୁ ସାଂସ୍କ୍ରିଟ, ପାଲି ବା ପାର୍ସିକୁ ଗ୍ରହଣ କରୁଛନ୍ତି। ପଲିସିରେ ସବୁଠାରୁ ବଡ଼ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ହେଉଛି no language imposed on student। ଯଦି ପିଲାଙ୍କ ଉପରେ ଭାଷାକୁ ଲଦାଯିବ ନାହିଁ, ତାହେଲେ ସରକାରଙ୍କର ଯେଉଁ ଉଚ୍ଚ ଶ୍ରେଣୀ ପାଇଁ ଯେଉଁ 3 ସୂତ୍ରୀ ଭାଷା କାର୍ଯ୍ୟକ୍ରମ ଅଛି, ତାହା କେମିତି ସଫଳ ହେବ, ଇଏ ଗୋଟେ ପ୍ରଶ୍ନ। ଦେଖାଯାଉ ଭାଷା ଜାତୀୟ ଶିକ୍ଷାଦାନ ପାଇଁ କେତେ ପ୍ରତିବନ୍ଧକ ସୃଷ୍ଟି କରୁଛି। କମିଟି ଅନ୍ୟ ଏକ ମତ ପୋଷଣ କରିଛି, ତାହା ହେଲା ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା। ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ 1986ରେ ଯାହା ଥିଲା SUPW, ତା ଉପରେ କମିଟି ଗୁରୁତ୍ୱ ଆରୋପ କରିଛି ବା ସୋସିଆଲ ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ, ତାହା ହେଲା ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା କେବଳ ସରକାରୀ ଚାକିରିରେ ପରିଧି ଭିତରେ ସୀମିତ ନ ରହୁ। ସାମାଜିକ ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ମାନ ଆମର ଚାଲୁ ରହିଥିଲା, ଯଥା ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନା, ସ୍କିଲ୍ ଇଣ୍ଡିଆ ମିଶନ, ସେଗୁଡ଼ିକ କେଉଁଠି ନା କେଉଁଠି ଫେଲ୍ ମାରିଛି। ତେଣୁ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ଶ୍ରମ ପ୍ରତି ଗୋଟିଏ ଆଗ୍ରହ ସୃଷ୍ଟି କରିବାର ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟିଏ କୁଶଳ ଦକ୍ଷ ଭାରତ ପାଇଁ ସ୍କିଲ୍ଡ ମ୍ୟାନ୍ ପାୱାର ସୃଷ୍ଟି କରିବା, ପରବର୍ତ୍ତୀ ତ ସାମାଜିକ ବ୍ୟବସ୍ଥାରେ ଆତ୍ମନିର୍ଭରଶୀଳ ପାଇଁ ଗୁରୁତ୍ୱ ଦେବା। ପଲିସିରେ ଥିବା ଭିଜନକୁ ପୂରଣ କରିବାକୁ ହେଲେ ଏଠି ମଧ୍ୟ ଅନେକ ସମସ୍ୟା। ବିଦ୍ୟାଳୟ ସ୍ତରରେ ଭେରାଇଟି କୋର୍ସର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପଡ଼ିବ, ଯେମିତି tailoring, carpentry, computer, fishery, farm management, horticulture, etc. ଏତେ ବିବିଧତା ବା ବ୍ୟାପକତା ବିଦ୍ୟାଳୟ ଗୁଡ଼ିକର ସ୍କିଲ୍ ଟିଚର ଏବଂ ଭିତ୍ତିଭୂମିର ଘୋର ଅଭାବ। ତେଣୁ ଇଏ ଗୋଟିଏ ବଡ଼ ସମସ୍ୟା ସରକାର ପାଇଁ ସୃଷ୍ଟି କରିବ। ତେଣୁ ଏଇ ସ୍କିଲ୍ ଇଣ୍ଡିଆ ମିଶନ ବା ଆମର ଯେଉଁ କୌଶଳ ଭାରତ ଯୋଜନାକୁ ସଫଳ ଦେବା ପାଇଁ ହେଲେ ସରକାର ଧନ୍ଦାମୂଳକ ଶିକ୍ଷାକୁ ଜୋରଦାର ପ୍ରଚାର ଏବଂ ପ୍ରସାର କରିବା ପାଇଁ ପଡ଼ିବ। ପଲିସି ହାୟର ଏଜୁକେସନ୍ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। 800 ୟୁନିଭର୍ସିଟି ଏବଂ 40,000 କଲେଜକୁ ଜ୍ଞାନର ଗନ୍ତାଘର ରୂପରେ କିପରି ଗଢ଼ାଯିବ, ସେଥିରେ ବହୁତ ପ୍ରସ୍ତାବ ରହିଛି। ଏମ୍ଫିଲ୍ କୋର୍ସକୁ ବନ୍ଦ କରାଯିବା ସପକ୍ଷରେ ମତ ପୋଷଣ ଦେଇଛି ଏବଂ ଆମର ଯେଉଁ ୟୁନିଭର୍ସିଟି ଗୁଡ଼ିକ ଏବେ କାର୍ଯ୍ୟକାରୀ ଚାଲିଛି, ସେଗୁଡ଼ିକ ତକ୍ଷଶିଳା ଏବଂ ନାଳନ୍ଦା ଏଜୁକେସନ୍ ପ୍ୟାଟର୍ନରେ କିପରି ଗଢ଼ାଯିବ ବା ଶିକ୍ଷାଦାନ କରିବେ, ସେ ପ୍ରତି ସରକାର ଯତ୍ନବାନ ରହିବେ। ଏଠି ମଧ୍ୟ ଅନେକ ସମସ୍ୟା, ଗବେଷଣା ପାଇଁ ଭିତ୍ତିଭୂମିର ଘୋର ଅଭାବ ଏବଂ ଭାରତର ସେଇଭଳି ବିଶ୍ୱସ୍ତରୀୟ ୟୁନିଭର୍ସିଟି ମାନ ତିଆରି କରାଯାଇ ପାରିନାହିଁ। ସେଥିପାଇଁ ଆମର ଯେଉଁ ଉଚ୍ଚଶିକ୍ଷା ପାଇଁ ବହୁତ ପିଲା ବାହାରକୁ ଯାଉଛନ୍ତି ଏବଂ ସେଠି ଉଚ୍ଚଶିକ୍ଷା ହାସଲ କରୁଛନ୍ତି। ଦେଶକୁ ଫେରିବା ପାଇଁ ସେମାନେ ମନ ବଳାଉନାହାନ୍ତି। ତା ପ୍ରତି ମଧ୍ୟ ସରକାର ଯେମିତି ହଉ ଉଚ୍ଚଶିକ୍ଷା ପ୍ରତି ଯଥେଷ୍ଟ ଗୁରୁତ୍ୱ ରହିବ ବୋଲି କମିଟି ମତ ପୋଷଣ ଦେଇଛି। ସେମିତି ପଲିସିରେ ଅନ୍ୟ ଗୋଟେ ପ୍ରସ୍ତାବ ରହିଛି ଯେ 2030 ସୁଦ୍ଧା 4 ଇୟର୍ସ ବି.ଏଡ଼. ପାଠ୍ୟକ୍ରମକୁ ଜାରି ରଖିବା, 2 ଇୟର୍ସ ପାଠ୍ୟକ୍ରମ ବି.ଏଡ଼. ପାଠ୍ୟକ୍ରମ ବନ୍ଦ କରିବାର ପ୍ରସ୍ତାବ ଦେଇଛନ୍ତି। ଶିକ୍ଷକଙ୍କ ଦକ୍ଷତା ଓ ପରିପକ୍ୱ କରି ଗଢ଼ି ତୋଳିବା ପାଇଁ ଏନ୍.ଇ.ପି. ପ୍ରସ୍ତାବ ରହିଛି। ଶିକ୍ଷକମାନଙ୍କ କମ୍ପିଟେନ୍ସ କେମିତି ବଢ଼ିବ, ମାନସିକ ଦକ୍ଷତା କେମିତି ବଢ଼ିବ, ତାପରେ ଇନ୍ ସର୍ଭିସ୍ ଟ୍ରେନିଂ ଦିଆଯିବ। ବିଭିନ୍ନ କରିକୁଲାର ବେସ୍ଡ ଟ୍ରେନିଂ ଟିଚରମାନଙ୍କୁ ଦିଆଯିବ। ସବୁଠାରୁ ବଡ଼ କଥା ହେଲା, କମିଟି ଗୋଟେ ମତ ରଖିଛି, 2030 ସୁଦ୍ଧା ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବା ଯେଉଁ ଶିକ୍ଷାମିତ୍ର, ଶିକ୍ଷାକର୍ମୀ, ଶିକ୍ଷା ସହାୟକ ପରି ନିଯୁକ୍ତି, ଅଧା ଦରମା ଦେଇ ଶିକ୍ଷକମାନେ ନିଯୁକ୍ତି ଦେଉଥିଲେ, ତାକୁ ରଦ୍ଦ କରିବା ସପକ୍ଷରେ କମିଟି ପ୍ରସ୍ତାବ ଦେଇଛି। ଦେଖାଯାଉ ସରକାର ତା ଉପରେ କେତେ ଦୂର ପଦକ୍ଷେପ ନେଉଛନ୍ତି। କମିଟି ସବୁବେଳେ ଗୁରୁତ୍ୱ ଦେଇଛି ଯେ ଶିକ୍ଷକମାନଙ୍କର ଉନ୍ନତି ହେଲେ ଶିକ୍ଷାର ମାନଦଣ୍ଡର ବୃଦ୍ଧି ଘଟିବ। ପଲିସିରେ ଆଉ ଗୋଟେ କଥା କୁହାଯାଇଛି ଯେ ଗୋଟିଏ ଉଚ୍ଚଶିକ୍ଷା ଆୟୋଗ ଗଠନ କରିବା ସପକ୍ଷରେ ବା HECI, Higher Education Commission of India। Higher Education Commission of India ଅଣ୍ଡରରେ ଯେଉଁ ବହୁତ ଗୁଡ଼ିଏ ସଂସ୍ଥା ଆମର ଅଛି, UGC, ନାକ୍, NCT, NCVT, ବିଭିନ୍ନ ପ୍ରକାର ସଂସ୍ଥାମାନ କାର୍ଯ୍ୟ କରିବେ। କେବଳ ମେଡ଼ିକାଲ ସଂସ୍ଥାଟି ସେଇ ହାୟର ଏଜୁକେସନ୍ କମିଶନ ଇଣ୍ଡିଆ ଅଣ୍ଡରରେ କାମ କରିବ ନାହିଁ। ଏମାନେ ସମସ୍ତେ ତା ପରାମର୍ଶରେ କାମ କରିବେ। ତେଣୁ କେମିତି କେଉଁ ପରିସରରେ ସେମାନେ କାମ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସ୍ଥିର କରିବେ। ପଲିସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇ ଯାହା ବର୍ତ୍ତମାନ ସମାଜ ପାଇଁ ସବୁଠାରୁ ଉପଯୋଗୀ, ଇଭାଲ୍ୟୁସନ୍ ସିଷ୍ଟମ୍। ଦେଖନ୍ତୁ, କରୋନା ସମୟରେ ଆମର ବର୍ତ୍ତମାନ କ୍ଲାସ୍ 10 ଏବଂ ଆପଣଙ୍କର ଯେଉଁ CBSE, state board ମାନଙ୍କର ପ୍ଲସ୍ 2 ବା ଯେଉଁ 11, 12 ଷ୍ଟାଣ୍ଡାର୍ଡ଼ର ପରୀକ୍ଷା କ୍ୟାନସେଲ୍ କରାଯାଇଛି। ଯଦି ଆମର ପରୀକ୍ଷା ଗୁଡ଼ିକ କଣ୍ଟିନ୍ୟୁଆସ୍ ଏବଂ କମ୍ପ୍ରେହେନ୍ସିଭ୍ ପ୍ରୋସିଡ଼ିଓରରେ ହୋଇଥାନ୍ତା, ତାହେଲେ ଏବେ ଏତେ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିନଥାନ୍ତା। ତେଣୁ ସରକାର ଗୋଟିଏ ନୂତନ ପଦ୍ଧତି ଅବଲମ୍ବନ କରିବା ପାଇଁ ଚାହୁଁଛନ୍ତି, continuous and comprehensive evaluation। 360 progress card ବ୍ୟବହାର କରାଯିବ, ଯେଉଁଥିରେ ପିଲାର ବୌଦ୍ଧିକ ଦକ୍ଷତା ସହ ଶାରୀରିକ ଦକ୍ଷତା, ସାମାଜିକ ଏବଂ ସାଂସ୍କୃତିକ ମୂଲ୍ୟବୋଧ ଏବଂ କ୍ରୀଡ଼ାର ପରାକାଷ୍ଠାକୁ ପ୍ରକାଶ କରାଯିବ। ତେଣୁ ପ୍ରତ୍ୟେକ ଦିନ ପିଲାର ମୂଲ୍ୟାଙ୍କନ ହେବ। ସେଥିପାଇଁ ଯେଉଁ ପ୍ରାବଧାନ ରହିଛି, ଛାତ୍ର ଶିକ୍ଷକ ଅନୁପାତ 30:1, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଯଦି ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ସ୍କୁଲ ଲେବୁଲରେ ଚାଲିବ, ତେଣୁ ବହୁତ ଗୁଡ଼ିକ ମେନ୍ ପାୱାର ଦରକାର, ସ୍କିଲ୍ ଟିଚର୍ ଦରକାର, ସବଜେକ୍ଟ ଟିଚର୍ ଦରକାର, ଭିତ୍ତିଭୂମି ଦରକାର, ତାକୁ ପ୍ରଥମେ ସଜାଡ଼ିବାକୁ ପଡ଼ିବ। ଇଏ ଗୋଟିଏ ସରକାର ପାଇଁ ଆର୍ଥିକ ବୋଝର ସମସ୍ୟା। NEP 1986ରେ ଯେଉଁ ସ୍କୁଲ କମ୍ପ୍ଲେକ୍ସ କଥା କୁହାଯାଇଛି, ICT education ବା ଯେଉଁ କୁହାଯାଇଛି କମ୍ପ୍ୟୁଟର ଟେକ୍ନୋଲୋଜି କଥା, ଯଦି କମ୍ପ୍ୟୁଟର ଟେକ୍ନୋଲୋଜିଟା ସ୍କୁଲ ଏଜୁକେସନ୍ ସହିତ ମିଶେ ବା ଯୋଗ ଦିଏ, ତାହେଲେ ICT technology ମାଧ୍ୟମରେ ଶିକ୍ଷା ଅଧିକ ସ୍ମୃତିଶକ୍ତି ଧାରଣ କରିବା, ରିଟେନସନ୍ କ୍ଷମତା ବୃଦ୍ଧି କରାଯାଇପାରିବ। ଶିକ୍ଷାର ବିବିଧତା ବିଭିନ୍ନ ସୋର୍ସରୁ, ବିଭିନ୍ନ ସ୍ଥାନରୁ ସହଜରେ ହାସଲ କରିହେବ। ତେଣୁ ଏଥିପାଇଁ ମଧ୍ୟ ଅନେକ ପ୍ରତିବନ୍ଧକ। ଗୋଟିଏ ହେଲା ଭୌଗୋଳିକ ପ୍ରତିବନ୍ଧକ। କେଉଁ ଜାଗାର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ, କେଉଁ ସ୍କୁଲ ପାଇଁ ସ୍କିଲ୍ ଟିଚର୍ ନାହାନ୍ତି, କେଉଁଠି ରୁମ୍ ନାହିଁ, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ତଥା ICT lab ନାହାନ୍ତି। ତେଣୁ ଇଏ ଗୋଟିଏ ବଡ଼ ସମସ୍ୟା। ଆଉ ଗୋଟିଏ କଥା NEP 1986ରେ କୁହାଯାଇଥିଲା, ଏଠି ମଧ୍ୟ କୁହାଯାଇଛି ଯେ ସ୍କୁଲ କମ୍ପ୍ଲେକ୍ସ କଥା। ଯଦି ସ୍କୁଲ କମ୍ପ୍ଲେକ୍ସ ଗୋଟିଏ ଗୋଟିଏ ଭୌଗୋଳିକ ଏରିଆରେ ସ୍କୁଲ କମ୍ପ୍ଲେକ୍ସ, 10-20ଟି ସ୍କୁଲକୁ ନେଇ ଗୋଟିଏ ସ୍କୁଲ କମ୍ପ୍ଲେକ୍ସ ଗଠନ କରାଯାଇପାରେ, ତାହେଲେ ସେଠି 10-20ଟି ସ୍କୁଲକୁ ନେଇ ଗୋଟେ ଗୋଟେ କାଉନସିଲର, ଗୋଟେ ଗାଇଡ଼ର, ଗୋଟେ ହେଲ୍ଥ ୱାର୍କର ନିଯୁକ୍ତି ଦେବାର ପ୍ରାବଧାନ ସୃଷ୍ଟି କରାଯାଇପାରିବ ଏବଂ NGO ମାନେ ସିଧାସଳଖ ସେ ସ୍କୁଲ କମ୍ପ୍ଲେକ୍ସ ସହିତ ଯୋଡ଼ି ହୋଇ ରହିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ସମସ୍ୟାକୁ ସେମାନେ ସମାଧାନ କରିବେ। ଏଠି ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେବ ସରକାର ପାଇଁ। ନିଯୁକ୍ତି ପ୍ରକ୍ରିୟାଟି କିପରି ହେବ, ପୁଣି ଟ୍ରେଣ୍ଡ, ଏଇଭଳି ଟ୍ରେଣ୍ଡ କାଉନସିଲର, ଗାଇଡ଼ର ପାଇବା, ପୁଣି ସେମାନେ କେମିତି କେଉଁ ଅଣ୍ଡରରେ କାମ କରିବେ, ସେଠି NGO ମାନଙ୍କର କେତେ ପ୍ରଭାବ ରହିବ, ସେ ଗୋଟେ ସମସ୍ୟା। 2016 ମସିହାଠାରୁ ପୁଣି ଇଣ୍ଡିଆନ୍ ଏଜୁକେସନ୍ ସର୍ଭିସକୁ ପୁନର୍ଗଠନ ବା ପୁନର୍କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଗୋଟେ ମତ ପୋଷଣ କରିଛନ୍ତି ବା ସେଥିରେ କେମିତି ଯେମିତି ପ୍ରାଦେଶିକ ସ୍ତରରେ ଆମର ଶିକ୍ଷା ସେବା ସବୁ ରହିଛି, ସେମିତି ଦେଶ ସ୍ତରରେ ଇଣ୍ଡିଆନ୍ ଏଜୁକେସନ୍ ସର୍ଭିସ କ୍ୟାଡ଼ର ମାନେ ଆସି ସେମାନଙ୍କ ସହିତ ସମନ୍ୱୟରେ ଶିକ୍ଷାକୁ ବୃଦ୍ଧି କରାଯାଇପାରିବ। ତେଣୁ IAS appointment ହେଲେ ବର୍ତ୍ତମାନର ପ୍ରାଦେଶିକ ସ୍ତରରେ ଥିବା ଶିକ୍ଷା ସେବା ଅଧିକାର ସହିତ ସେମାନଙ୍କର କିଭଳି ସମନ୍ୱୟ ରହିବ, ଇଏ ଗୋଟେ ବଡ଼ ସମସ୍ୟା। ଯଦି IAS ପୁନର୍ନିଯୁକ୍ତି ହୁଅନ୍ତି, ସେମାନଙ୍କ ଭିତରେ ଶିକ୍ଷାର ପଲିସି କିଏ କେଉଁ ପରିସରରେ କାମ କରିବ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସରକାର ଚିନ୍ତା କରୁଛନ୍ତି, ପୁଣି ସେଇ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ IES ବା ଇଣ୍ଡିଆନ୍ ଏଜୁକେସନ୍ ସର୍ଭିସ୍ କ୍ୟାଡ଼ରଙ୍କୁ ପୁନର୍ନିଯୁକ୍ତି ଦିଆଯିବ। ଶିକ୍ଷାରେ ବଜେଟକୁ ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ ପଲିସିରେ ମତ ପୋଷଣ କରିଛି। ଦେଶର ନ୍ୟାସନାଲ୍ ଜିଡିପିର ଅତି କମ୍ର 6% ଶିକ୍ଷା ବିକାଶରେ ଖର୍ଚ୍ଚ ହେବ। ତେଣୁ ଆମର ସଂଘୀୟ ବ୍ୟବସ୍ଥାରେ ଶିକ୍ଷାକୁ 1976 ମସିହା ଆମେଣ୍ଡମେଣ୍ଟ ଆକ୍ଟ 44ରେ ଯୁଗ୍ମ ତାଲିକାର ସ୍ଥାନ ଦିଆଯାଇଛି। ଏଠି କେନ୍ଦ୍ର ଏବଂ ରାଜ୍ୟର ସମାନ ଦାୟିତ୍ୱ। RT 2009 ଲାଗୁ ହେବା ପରେ କେନ୍ଦ୍ର ରାଜ୍ୟ 65:35ରେ ଅନୁପାତରେ ଆର୍ଥିକ ବୋଝ ବହନ କରୁଥିଲେ। କିନ୍ତୁ କେତୋଟି ଦୁର୍ବଳ ରାଜ୍ୟ, ଯେଉଁମାନେ ଆର୍ଥିକ ଭାବେ ଟିକେ ଦୁର୍ବଳ, ସେମାନେ RT ଲାଗୁ କରିବା ସପକ୍ଷରେ ନଥିଲେ। ସେମାନେ ପ୍ରଥମେ ପ୍ରଥମେ ବିରୋଧ କରୁଥିଲେ। କିନ୍ତୁ ଆର୍ଥିକ ଭାଗବଣ୍ଟାକୁ ନେଇ ସବୁବେଳେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ମତଭେଦ ରହିଆସିଛି। ଯଦି NEP 2020 ପୂର୍ଣ୍ଣ କାର୍ଯ୍ୟକ୍ଷମ ହୁଏ, ତେବେ ଅତିରିକ୍ତ ଆର୍ଥିକ ବୋଝକୁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ କିପରି ମତଭେଦ ସୃଷ୍ଟି ହେବ, ତାହା ସମୟ କହିବ। ପରିଶେଷରେ ଗୋଟିଏ କଥା କହିବି, ସର୍ବୋପରି ଶିକ୍ଷା ସୁଦୂର ପ୍ରସାରୀ, ସର୍ବୋପଯୋଗୀ, ଦେଶର ମଙ୍ଗଳ ହିତରେ ଭାରତକୁ ଗୋଟିଏ ଜ୍ଞାନ ଭଣ୍ଡାର ଓ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ NEP 2020 ପ୍ରୟାସ କରିବ, ଏହା ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ହିନ୍ଦ।